ଭୟଙ୍କର ଭୂମିକମ୍ପରେ ଥରିଲା ନେପାଳ। ଭୂମିକମ୍ପରେ 69 ମୃତ, ଅନେକ ଗୁରୁତର। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.4 ରେକର୍ଡ। ସେପଟେ ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଭୂମିକମ୍ପ ଅନୁଭୂତ। ଏତେ ଭୟଙ୍କର ଥିଲା ଯେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଠିବ ତ ରତ୍ନଭଣ୍ଡାର ପ୍ରସଙ୍ଗ, ନା ଏଜେଣ୍ଡାରେ ଥାଇ ବି ଫାଙ୍କି ଦେବ ଶ୍ରୀମନ୍ଦିର ପ୍ରଶାସନ। ସମୟ ଗଡ଼ାଇବା ପଛରେ ରତ୍ନଚୋରି ଧରା ପଡ଼ିବାର ଭୟ କି? ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ରତ୍ନ? ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 20-21 ଦୁଇଦିନିଆ ମୟୂରଭଞ୍ଜ ଗସ୍ତ ନେଇ ସୂଚନା ଦେଲେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ। ମହାମହିମଙ୍କ ସ୍ୱାଗତ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବାଦାମପାଡ଼ିରେ ଟ୍ରେନ୍ ଚଳାଚଳର କରିବେ ଶୁଭାରମ୍ଭ। ପୁରୀରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ସକାଳୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରିବେ ଭୁବନେଶ୍ୱର। ରାଜଧାନୀରେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ କାର୍ଯ୍ୟକ୍ରମରେ ହେବେ ସାମିଲ। ଅପରାହ୍ନରେ ଦିଲ୍ଲୀ ଫେରିବାର ରହିଛି କାର୍ଯ୍ୟକ୍ରମ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ୟୁଏଇ ଗସ୍ତର ଶେଷ ଦିନରେ ଏନ୍ଏସ୍ଡିସି ଓ ଡିପି ୱାର୍ଲ୍ଡର ୱିନ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଟେକ୍ନୋଲୋଜି କମ୍ପାନୀ ଭିଏଫ୍ଏସ୍ ଗ୍ଲୋବାଲ୍ ଏବଂ ଲଜିଷ୍ଟିକ୍ କମ୍ପାନୀ ଟ୍ରାନ୍ସ ୱାର୍ଲ୍ଡର ଟିମ୍ ସହ ଧର୍ମେନ୍ଦ୍ରଙ୍କ ବୈଠକ। ଭାରତରେ ପ୍ରଶିକ୍ଷଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ଓ ଦକ୍ଷତା ବିକାଶ ପାଇଁ ମିଳିତ କାର୍ଯ୍ୟ କରିବା ଉପରେ ଆଲୋଚନା। ଗତକାଲି ବିଳମ୍ବିତ ରାତିରେ ନେପାଳରେ ତୀବ୍ର ଭୂମିକମ୍ପ। ଭୂମିକମ୍ପରେ ଥରି ଉଠିଲା ନେପାଳର। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।